ସକାଳ ହେଲା ମାନେ ଟେନସନ୍। ଆର୍ ବି ଟିଫିନ୍ କ'ଣ ନେବ ଟେନସନ୍, ହଜବେଣ୍ଡ କ'ଣ ଖାଇବେ ଟେନସନ୍, ମୁଁ ନିଜେ କ'ଣ ଖାଇବି ଟେନସନ୍। ଆଜ୍ଞା ବ୍ରେକଫାଷ୍ଟଟା କରିବା ପାଇଁ ଭାବିବା ପାଇଁ ପଡ଼େ କ'ଣ କରିବି। ସେଇ ଟେନସନ୍ ଭିତରେ ସାଙ୍ଗେ ସାଙ୍ଗେ ଚକୁଳି ଟିକେ ବନେଇଦେଲି। ଆଉ ମୁଁ ଆଜ୍ଞା ଖାଏ 3ଟା ଚକୁଳି। 2ଟା ଚକୁଳି ଆଗରୁ ବନେଇକି ରଖିଥିଲି, ଏଇଟା ଥିଲା ମୋର ଲାଷ୍ଟ ଚକୁଳି। 3ଟା ଚକୁଳି ହେଇଗଲେ ମୋ ପେଟ ଭରିଯାଏ। ହେଲେ ଚକୁଳିଟା ତ ବନେଇଦେଲି, ହାଲୋ ଚକୁଳି ସାଙ୍ଗରେ ଖାଇବି କ'ଣ? କିଛି ତ ବନେଇନି ସାଇଡ଼୍ ଆଇଟମ୍। ସାଙ୍ଗେ ସାଙ୍ଗେ ମୋ ଆଖି ଆଗରେ ପଡ଼ିଗଲା ଖଟା ବୋତଲଟା। ଯାଇକି ଖଟା ବୋତଲଟା ନେଇ ଆସିଲି, ଗୋଟେ ଚାମଚ ଖଟା ନେଇ ଆସିଲି। ମୋତେ ଟିକେ ଆମ୍ବ ଖଟା ଭାରି ପସନ୍ଦ। ତାପରେ ରବିବାର ଦିନ ମୁଁ ଟିକେ ବନେଇଥିଲି ଘରେ କ୍ଷୀର ପୋଡ଼ ପିଠା, ସେଇଥିରୁ 2 ପିସ୍ ନେଇ ଆସିଲି। ତା ସାଙ୍ଗରେ ଗୋଟେ କରାଚି ବିସ୍କେଟ୍। ମୋତେ ଟିକେ କ'ଣ ଜାଣିଛନ୍ତି ନା, ବ୍ରେକଫାଷ୍ଟ କଲାବେଳକୁ ଟିକେ ମିଠା ଆଇଟମ୍ ଦରକାର। ମୋତେ ଭାରି ମିଠା ପସନ୍ଦ। ହଜବେଣ୍ଡ ମୋତେ ସବୁବେଳେ ମନା କରନ୍ତି, କାହିଁ ଏତେ ମିଠା ଖାଉଛୁ? ହେଲେ ଆଜ୍ଞା ପାଟିଟାକୁ କଣ୍ଟ୍ରୋଲ କରିପାରିଲେ ତ ଖାଇଦେଲି ଆଉ ନେଇ ଆସିକି ଖାଇଦେଲି। ତାପରେ ଖାଇସାରିକି ବସି ପଡ଼ିଲି ପରିବା କାଟିବା ପାଇଁ। ଆଜି ପରିବାରେ ମୁଁ ଆଣିଥିଲି ବନ୍ଧାକୋବି, ଫୁଲକୋବି, ଗାଜର ଆଉ କାକୁଡ଼ି ଆଉ କ'ଣ କି ଗ୍ରୀନ୍ ମଟର ଟିକେ। କାହିଁକିନା ଏବେ ଶୀତ ଦିନ ସବୁ ପରିବା ମିଳୁଛି। ଆଉ ବନ୍ଧାକୋବିରେ ଟିକେ ଯଦି ଗ୍ରୀନ୍ ମଟରଟା ପଡ଼ିଗଲା ମାନେ ବନ୍ଧାକୋବିର ଟେଷ୍ଟ ଟିକେ ଅଲଗା। ବନ୍ଧାକୋବିକୁ ପ୍ରଥମେ ଚୁନ୍ କରି କାଟିଦେଲି, ତାପରେ ଗ୍ରୀନ୍ ମଟରଟାକୁ ଛଡ଼େଇଦେଲି। ତାପରେ ଆପଣମାନେ ଭାବୁଥିବେ ବନ୍ଧାକୋବି ତ କାଟିଲା, ପୁଣି ଫୁଲକୋବି ଧରି କାହିଁ ବସି ପଡ଼ିଲାଣି? କାହିଁକିନା ମୋର ଗୋଟେ ଟେନସନ୍ କ'ଣ ଜାଣିଛନ୍ତି ନା ଆଜ୍ଞା, ଆମ ଘରେ ଆର୍ବି ଆମେ ଯାହା ଖାଉ ସେ ଜମା ସେଟା ଖାଇବନି। ତ ତା ପାଇଁ ମୋତେ ଟିକେ କିଛି ଅଲଗା କରିବା ପାଇଁ ପଡ଼ିବ। ସାଙ୍ଗେ ସାଙ୍ଗେ ଫୁଲକୋବିଟାକୁ କାଟିଦେଲି, କାଟିକି ତାକୁ 4 ଫୁଟ ଲେଖା କରିଦେଲି। ତାପରେ ଏପଟେ ପରିବା ତକ ସବୁ ଧୋଇକି ରଖିଦେଲି। ସାଙ୍ଗେ ସାଙ୍ଗେ କଡ଼େଇରୁ ଆଗରୁ କଡ଼େଇରେ ମୁଁ ପାଣି ପକାଇ ଦେଇଥିଲି, କାହିଁକିନା ଫୁଲକୋବିଟା ସେଥିରେ ଟିକେ ପୋକ ରହିବାର ଚାନ୍ସ ଥାଏ। ସାଙ୍ଗେ ସାଙ୍ଗେ ଟିକେ କଡ଼େଇରେ ପାଣି ବସି ଦେଇକି ଫୁଲକୋବି ତକ ପକାଇଦେଲି, ଆଉ ଟିକେ ଲୁଣ ପକାଇଦେଲି। ଏକରେ ତ ଫୁଲକୋବି ଟିକେ ହାଲକା ସିଝିଯିବ, ସେଥିରେ କ'ଣ ନା ସେ ଯେଉଁ ଜମ୍ ଥିବ ସେଠି ମରିଯିବ। ଫୁଲକୋବିଟା ପକୋଡ଼ାଟା ଟିକେ ଭଲ ଲାଗେ, କାହିଁକିନା ଆର୍ବିକୁ ମୋର ଟିକେ ଫୁଲକୋବି ପକୋଡ଼ା ପସନ୍ଦ। ତ ଆମେ ଯାହା ଖାଇବୁ, ଆମେ ତ ବନ୍ଧାକୋବି ଖାଇବୁ, ତା ପାଇଁ ଟିକେ ଫୁଲକୋବି ପକୋଡ଼ା କରିଦେଲି ଆଉ। ତାପରେ ସେପଟେ ଫୁଲକୋବିଟା ବସାଇ ଦେଇଥିଲି, ଏପଟେ କଡ଼େଇରେ ତେଲ ପକାଇଦେଲି, ତେଲ ପକାଇନା ପିଆଜ ଟିକେ ପକାଇଦେଲି, ତାପରେ ବନ୍ଧାକୋବି ପକାଇ ଦେଇଥିଲି। ଅଲରେଡ଼ି ସବୁତକ ତ ଭିଡ଼ିଓରେ ଦେଖାଇବା ପସିବଲ୍ ନୁହଁ, ଯେତିକି ପସିବଲ୍ ମୁଁ ଆପଣମାନଙ୍କୁ ଦେଖାଇ ଦିଏ। ତାପରେ ଏପଟେ ମୋର ପାଖାପାଖି ବନ୍ଧାକୋବି ହେଇଗଲାଣି, ଅଳ୍ପ 50% ହେଇଗଲାଣି। ସେପଟେ ମୋର ଫୁଲକୋବି ବି ଛଣା ମୁଁ ବସାଇ ଦେଇଛି। ସବୁ ଏପଟେ ସେପଟେ କରିକିନା କରିବା କଥା ଆଉ। ଏଇନା ଆର୍ବି ପଳେଇ ଆସିଲା ମାନେ ମୋତେ ଆଉ ଟାଇମ୍ ହୁଏନି। ଆସିଲା ମାନେ ମାମା ହେଉଥିବ, ମୋତେ ଆଉ ଟାଇମ୍ ହୁଏନି କରିବା ପାଇଁ। ତ ସେ ଆସିବା ପୂର୍ବରୁ ହିଁ ମୁଁ କାମଟା ସାରିଦିଏ। ତାପରେ ଏପଟେ ବନ୍ଧାକୋବି ଅଲମୋଷ୍ଟ ହେଇ ଆସିଲାଣି, ଧନିଆ ପତ୍ର ଟିକେ ଚୁନ୍ କରି କାଟିକି ବନ୍ଧାକୋବିରେ ପକାଇଦେଲି। ଆଉ ସେପଟେ ମୋର ଫୁଲକୋବି ପକୋଡ଼ାଟା ବି ଅଲମୋଷ୍ଟ ହେଇ ଆସିଲାଣି। ଏପଟେ ମୁଁ ଆପଣଙ୍କୁ ଦେଖାଉଥିବି, ମୋ କ୍ୟାମେରାରେ ମୁଁ ଦେଖାଇଲି କେତେ ସୁନ୍ଦର ମୋର ଦେଖାଯାଉଛି। ଫୁଲକୋବି ପକୋଡ଼ାଟା ପୁରା ମାନେ ଜବରଦସ୍ତ ହେଇଛି। ମାନେ ମୁଁ କ'ଣ କଲି ନା, ଫାଷ୍ଟ କ'ଣ କଲି ନା, ଟିକେ ବେସନ ନେଇ ଆସିଲି, ତାପରେ ଟିକେ ଚାଉଳ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଏମିତି ସବୁ ପକାଇକି ତାକୁ ଗୋଳେଇକିନା ତାକୁ ଛାଣିଦେଲି। ତାପରେ ବସି ପଡ଼ିଲି ଖାଇବା ପାଇଁ, ଆଉ ରୋଷେଇ ସରିଲା ବସି ପଡ଼ିଲି ଖାଇବା ପାଇଁ। ଆଉ ସାଙ୍ଗେ ସାଙ୍ଗେ ଗୋଟେ କୋବି ପକୋଡ଼ା ନେଇକି ବାଟିରେ ପୁରେଇଦେଲି। କୋବି ପକୋଡ଼ା କି ଟେଷ୍ଟ ହେଇଛି। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି ମୋର ଆପଣମାନଙ୍କୁ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହିଲି, ଜୟ ଜଗନ୍ନାଥ।